ଘୋଷଣାରେ ସୀମିତ ସରକାରଙ୍କ ବିକାଶ ନାରା, ସମସ୍ୟା ଜାଣିବି ଚୁପ୍ ପ୍ରଶାସନ, ସଡ଼କ ବ୍ୟବସ୍ଥା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଭଦ୍ରକ ଜିଲ୍ଲା ଜଗଦୀଶପୁର ଗ୍ରାମର ମୁଖ୍ୟ ରାସ୍ତାରୁ ଗ୍ରାମକୁ ସଂଯୋଗ କରିବା ପାଇଁ ପୋଲ ନିର୍ମିତ ହୋଇଥିଲା, କିନ୍ତୁ ପୋଲ ନିର୍ମାଣ ପରେ ଉଭୟ ପାର୍ଶ୍ୱକୁ ରାସ୍ତା ନିର୍ମାଣ ହୋଇପାରିନଥିଲା ଓ ଲୋକମାନେ ସମସ୍ୟା ଏବଂ ବିପଦ ସଂକୁଳ ମଧ୍ୟରେ ଯାତାୟତ କରୁଥିଲେ। ଏବେ ଏହି ରାସ୍ତା ଖାଲ ଖମାରେ ପରିଣତ ହୋଇଛି। ଗ୍ରାମବାସୀମାନେ ପୋଲ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ତାହା ନିର୍ମାଣ ହୋଇପାରିନାହିଁ। ପୋଲ ଦେଇ ତ ଆମେ ବହୁତ ଆସିବାକୁ ଅସୁବିଧା ହେଉଛି, ଏଣେ ନଈ ପାଣି ବି ଖାଇଯାଉଛି ଆମର ମୁଣ୍ଡ, ଯେଉଁ ପୋଲ ମୁଣ୍ଡଟା, ଆଉ ତେଣୁ ବହୁତ ଯଦି ବୁଲିକି ଆସିପାରେ 2-3 କିଲୋମିଟର ବୁଲିବାକୁ ଆସିତେ ପଡ଼ୁଛି, ଆଉ ବହୁତ ଅସୁବିଧା ହେଉଛି। ଆଉ ବର୍ଷା ଦିନେ ତ ସେ ବୁଲିବାକୁ 2-3 କିଲୋମିଟର ରାସ୍ତା ବୁଲିବାକୁ ପଡ଼ୁଛି, ତାପରେ ଏଠି ଯେଉଁ ଆମର ବନ୍ଦ ଆଗରପଡ଼ା ମେନ୍ ରୋଡ଼ରୁ ଏଟା ପାଖାପାଖି 1/2 କିଲୋମିଟର ଏ ମୁଣ୍ଡରୁ ସେ ମୁଣ୍ଡ, ପୋଲର ଏ ମୁଣ୍ଡ ସେ ମୁଣ୍ଡ ପୁରା ଖାଇଯାଉଛି, ତେଣୁ ପାଣି ପାଖାପାଖି ଅଣ୍ଟେ ଲେଖେ ହେଇଯାଉଛି, ତେଣୁ ବେଳେବେଳେ ଗୋଡ଼େଇ ଗୋଡ଼େଇକି ଆସୁଛୁ, ବେଳେବେଳେ ଲୁଗା ପାଲଟିକି ଆସୁଛି, ଏମିତି ଅସୁବିଧା ହେଉଛି। ଆଉ ପୋଲ ଭାଙ୍ଗି ଯାଇଛି, ଗାଡ଼ି ଯାଇପାରୁନି, ଗୋରୁ ଗାଈ ମଣିଷ ଖାଇ ଯାଇପାରୁନାହାନ୍ତି, ନଈ ଯେତେବେଳେ ବଢ଼ୁଛି ଗାଁକୁ ପାଣି ପଶିଯାଉଛି, ଯିବା ଆସିବା କରିହେଉନି, ପାଣିରେ ପଶୁଛୁ, ଆଉ ପାଣିରେ ବି ସୁତା ଫସି ହେବୁନି, ନଈ ବଢ଼ିଲା ବେଳକୁ ପାଣିରେ ଫସି ହେବୁନି, ପୋଲ ବାଟେ ଯିବା ବେଳକୁ ପଡ଼ିଯାଉଛନ୍ତି, ପୋଲ ଭାଙ୍ଗି ଯାଇଛି। ସେହିପରି ବାଲେଶ୍ୱର ଜଳେଶ୍ୱରଠାରେ ନିର୍ମାଣ ଚାଲିଛି ବିକାଶର ବାଉଁଶ ପୋଲ। ଗାଁରେ 20 ପରିବାର ଥିବା ହରିଜନ ସାହିକୁ ନାହିଁ ରାସ୍ତା, ଆବାହମାନ କାଳରୁ ପାଣି ଭିତରେ ଯିବା ଆସିବା କରନ୍ତି ସାହିବାସୀ। ପକ୍କା ରାସ୍ତା ତ ଦୂରର କଥା, ଆଞ୍ଜୁଳାଏ ନାଲି ଗୋଡ଼ି ବି ଦେଖିବାକୁ ମିଳେ ନାହିଁ। ବର୍ଷା ଦିନ ଆସିଲେ ଯେମିତି ଶନିଦଶା ଆସିଗଲା, ଅଙ୍ଗନବାଡ଼ି ହେଉ ଅଥବା ସ୍କୁଲ କଲେଜ ପିଲାମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼େ। ଦୀର୍ଘ 20 ବର୍ଷ ଧରି ଗୋଟିଏ ବାଉଁଶରେ ତିଆରି ପୋଲ ସାଜିଥିଲା ଭରସା, ଦୀର୍ଘ ବର୍ଷ ଧରି ସାହିକୁ ରାସ୍ତା ନଥିବାରୁ ସାହିବାସୀ ଏବେ ଅତ୍ୟନ୍ତ ଦୁଃଖରେ ଦିନ ଅତିବାହିତ କରୁଥିବା ଦେଖି ଦିଲ୍ଲୀର ସ୍ୱେଚ୍ଛାସେବୀ ସଂଗଠନ ଗୁଞ୍ଜ ଦ୍ୱାରା ବାଉଁଶ ପୋଲ ନିର୍ମାଣ ହୋଇପାରିଛି। ଏଠି ବନ୍ୟା ହେଲେ ତ ଭାରି ଆସିହେଉନି, କଲେଜ ସ୍କୁଲ ଯାଇ ପିଲାମାନେ ଯାଇପାରୁନାହାନ୍ତି, ଏସବୁ କଥା ଆଉ। ରାଜ୍ୟ ସରକାର ତ ଦେଖୁନାହାନ୍ତି, ଏମିତି କରୁଛନ୍ତି, ବଡ଼ ବଡ଼ ବ୍ରିଜ ଉଦ୍ଘାଟନ ହେଉଛି, ଛୋଟ ମୋଟ ଏଠି ହେଉନାହିଁ, ଏସବୁ କଥା ଭାଇ ଆଉ। ପୋଲଟା ହେଇଯିବା ଦରକାର, ବ୍ରିଜ ହେବା ଦରକାର ଆଉ। ସରକାର କିଛି କଥା ବୁଝିଲାଣି, ଆମ କଥା କେହି ସରକାର ବୁଝୁନାହିଁ, ବା ଆମର MLA ବି ବୁଝୁନି, କେହି ବୁଝୁନାହାନ୍ତି। ସରକାର ଟିକେ କହିକି ଆସିକି ଆପଣଙ୍କୁ ଦେଖନ୍ତା ଟିକେ ଭଲ ହୁଅନ୍ତା ମୁଁ ଭାବୁଛି। ସରକାରଙ୍କୁ ନିମନ୍ତ୍ରଣ କରୁଛେ ଟିକେ ଆସିକି ଏଠି ନବୀନ ବାବୁ ଟିକେ ଦେଖନ୍ତୁ, ବା ଲୋକ ପଠାଇ ଦେଖନ୍ତୁ ଟିକେ ଆମ କିଭଳିଆ ଅବସ୍ଥାର ଅଛି ଆମର। ପୋଲଟିଏ ପାଇଁ ବାରମ୍ବାର ସ୍ଥାନୀୟ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟାର ସମାଧାନ କେବେ ହେବ ତା ଉପରେ ସମସ୍ତଙ୍କ ନଜର। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକ ଓ ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।